श्री गणेशाय नमः। ओम नमो भगवते वासुदेवाय। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पंगुं लङ्घयते गिरिं यत्कृपातमहं वन्दे परमानन्दमाधवम्। भागवत महापुराण तृतीय स्कंध चतुर्दश अध्याय। श्रीशुक उवाच मैत्रेय वाणी शुणि कर्णे हरष विदुरर मने कृष्णशुकर रूप कथा अमृत पद एहु कथा आनंदे शिर कर देई संतोष चित्ते पचारई। विदुरवाच यज्ञ बराह रूप धरी दंताग्रे धरणी उद्धरी जले आसन्ते ऊर्ध्व दन्ते आदि असुरर ग्रते मिलिला गदा हस्ते धरी ता देह दंताग्रे विदारी। शुणिए कथा तुम्भ मुखे एबे पचारे मन सुखे ए दैत्य तेज नरगला कि हेतु गदा युद्ध कला ताहार जन्म कर्म जेते विस्तारी कह मोग्रते। मैत्रेय उवाच परम कुतूहल बाणी जीवत रहिए हासुणी तो धन्य साधु कुरु वीर स्वधर्म प्रश्न एतहर हरिचरित गुण गाथा अमृतर समय कथा जहा शुणन्ते मृत्यु पाश सुतप्त चक्रे होई नाश। से स्वयं भुव मनुसुत शांतनु तनय विख्यात तपर बळे से प्रचंडे चरण देई मृत्यु पिंडे स्वभावे तेज नरगला परम पदे से पशिला। तू एबे पचारिलु मते शुण विदुर एक चित्ते प्रस्तावे इतिहास बाणी देवंक सभा मध्ये शुणी जणाई एथिर कारण कहिबी एक चित्ते शुण। दक्ष दुहितादिति नामा कश्यप ऋषिंकर बामा से एक दिने यज्ञशाळे एके पशिला संध्या काळे बसिला निज पति पासे कामे जड़ित गति आसे। से महामुनि ताहा परे मंत्र आहुति देबा ठारे यज्ञ पुरुष प्रीति अर्थे अस्तचल सूर्य गते निबिड़ संध्या गमने मिलिला स्वामी सन्निधाने बर पल्लव शिरे देई कहे कश्यप मुख चाहि। दितिर्वाच भोनाथ शुण तपोधन कंदर्प घेनि सरासन अनंग बाणे मोर मन दहई शुण सावधान। कदली बने जेने गज दंते बिदारे अति तेज
ମୋ ପିତା ଦକ୍ଷ ପ୍ରଜାପତି, ଯାର ସହିତେ ତାର ମତି। ଆମ୍ଭର ଗର୍ଭେ ପୁତ୍ର ଯେତେ, ଧର୍ମ ପାଳିବେ ସେ ଜଗତେ। ଏକଥା ମନେ ବିଚାରିଲା, ଜାନ୍ତେ ଆମ୍ଭଙ୍କୁ ପଚାରିଲା। ସମ୍ମତି ଦେଖିଲା ଆମ୍ଭର, ତେଣୁ ବରିଲା ତୋତେ ବର। ଆମ୍ଭେ ଯେ ଭଗ୍ନୀ ତୋର ପାଶେ, ତୁମ୍ଭର ଚରଣ ବିଶ୍ୱାସେ। ଆମ୍ଭର ଶୀଳ ରୂପ ଗୁଣ, ତୁମ୍ଭେ ତ ପ୍ରତ୍ୟକ୍ଷେ ପ୍ରମାଣ। ଭୋନାଥ ନଳିନ ବଦନ, ଏବେ ତୁ କର ମୋ ବଚନ। ମୋର ସଙ୍ଗତେ କର ରତି, ସୁଭୋଗେ ହେଉ ମୋର ଶାନ୍ତି। ଏମନ୍ତ ଶୁଣିଣ ବଚନ, କଶ୍ୟପ ଋଷି ଦୁଃଖ ମନ। ଏ ସନ୍ଧ୍ୟା କାଳେ ମୋର ପାଶେ, ତୁ ଯେ ମିଳିଲୁ ରତି ଆସେ। ଯେ ଧର୍ମ ପ୍ରମାଣେ ତୋହର, ଅନ୍ୟଥା କେ କରୁ ତାହାର। ଏଣୁ ତୋହର ପ୍ରିୟ ଯେତେ, କରିବି ତୋହର ଆୟତେ। ସଂସାର ବ୍ୟବହାରଟିଏହି, ଏ ଧର୍ମ କର୍ମେ ରହେ ଗୃହୀ। ସର୍ବ ଆଶ୍ରୟ ମଧ୍ୟେ ସାର, ପୁତ୍ର କଳତ୍ର ଧନ ଘର। ଏଣୁ ମୋହର ଚିତ୍ତର ସେ, ବୋଇତ ଯେହ୍ନେ ଜଳେ ଭାସେ। ଆମ୍ଭର ଅଙ୍ଗ ମଧ୍ୟେ ନାରୀ, ଅନ୍ୟଥା କେବା କରିପାରି। ତାହାର ତହିଁ ଗୃହକାର, ଦେଇନି ରତେ ଥାନ୍ତି କର। ଯାହାର ଆଶ୍ରେ ପ୍ରାଣୀ ଥାଇ, ଇନ୍ଦ୍ରିୟ ଚିତ୍ତକୁ ଜିଣଇ। ଏକଥା କେ କରିବ ଆନ, ଯାହା ସଞ୍ଚିଲେ ଭଗବାନ। ଏବେ ଉଦ୍ଧର ଆତ୍ମା ମନେ, ଶୋଭେ ନ ରହ ମୋ ଚରଣେ। ଦେଖ ଏ ଭୟଙ୍କର ବେଳା, ପ୍ରେତ ପିଶାଚ ଗଣ ମେଳା। ଭୂତ ବେତାଳ ଗଣ ରଙ୍ଗେ, ଭବାନୀ ଗଣ ଘେନି ସଙ୍ଗେ। ଭୂତରେ ବସି ଭୂତପତି, ଦେଖଇ ସର୍ବଜନ ଗତି। ମୋହର ଦେହେ ଶେଷ ଭାବେ, କେ କହି ପାରୁ ଏହି ଭାବେ। ପର ପର ଯାର ନାହିଁ, ବଦନେ ନିନ୍ଦା ସ୍ତୁତି କାହିଁ। ଆମ୍ଭେ ସକଳ ଯାଚରଣେ, ସେବୁଛୁ ବ୍ରହ୍ମ ଆଚରଣେ। ଯାହାର ପ୍ରସନ୍ନେ ସୌଭାଗୀ, ଯେ ନର ଆତ୍ମା ଗୁଣେ ଭୋଗୀ। ଯାର ନିର୍ମଳ ଗୁଣ ଚିନ୍ତି, କିବା ପଟଳେ ସର୍ବେଛନ୍ତି। ଚିନ୍ତନ୍ତି ନିର୍ଲେପ ଶରୀର, ଦେବ ମାନବେ ଅଗୋଚର। ଏମନ୍ତେ ସ୍ୱାମୀ ମୁଖ ଶୁଣି, ସ୍ୱଭାବେ ଲଜ୍ଜିତ ତରୁଣୀ। ପିଶାଚ ଚେଷ୍ଟା ଦେଖି ତାର, ସୁମନେ କରନ୍ତି ବିଚାର। ଅଭାଗୀ ପ୍ରାଣୀ ଏହି ମତି, ଯେ ତା ମହିମା ନ ଜାଣନ୍ତି। ନିର୍ମଳ ଚିତ୍ତେ ଯୋଗୀ ଜନେ, ଧ୍ୟାନେ ଚିନ୍ତନ୍ତି ତା ଚରଣେ। ତପ ପ୍ରସନ୍ନେ ଯୋଗେ ଚିନ୍ତି, ଅଶେଷ ସମ୍ପଦ ଭୁଞ୍ଜନ୍ତି। ଘୋର ଗହନେ ମୁନି ଗଣେ, ଯାର ପ୍ରସନ୍ନେ ଯୋଗ ଧ୍ୟାନେ। ସୃଷ୍ଟି ପାଳନ ସଂହାରଣ, ଯେ ବିଶ୍ୱ ପରମ କାରଣ। ପିଶାଚ ଚେଷ୍ଟା ତାର ଦେଖି, ସାଧବ ଜନେ ହନ୍ତି ଦୁଃଖୀ। ଚରିତ ବିଡ଼ମ୍ବନ ତାର,
ସାର ଦେବ ମାନବେ ଅଗୋଚର। ହେମନ୍ତେ ସ୍ୱାମୀ ମୁଖ ଶୁଣି ସ୍ୱଭାବେ ଉନ୍ମତ୍ତ ତରୁଣୀ। ମଦନ ବାଣେ ଭୋଳ ଚିତ୍ତ ବେଗେ ଧଇଲା ସ୍ୱାମୀ ହସ୍ତ। ବସ୍ତ୍ର ଆକର୍ଷି ବାମ କରେ କଟାକ୍ଷେ ଚାହେଁ ରୋଷ ଭରେ। ବୃଷଳି ପ୍ରାୟ ଲଜ୍ଜା ଛାଡ଼ି ରମଣ ରସେ ଚିତ୍ତେ ବଢ଼ି। ପତ୍ନୀ ନିର୍ବନ୍ଧ ମୁନି ଦେଖି ଧର୍ମ ବିଷୟ ମନୋପେକ୍ଷୀ। ବଳେ ଫେଇଲା ତାର ଅଙ୍ଗ ଆକର୍ଷେ ଶୋକାମନଙ୍ଗ। ପତ୍ନୀର ମଣ ସଙ୍ଗ କରି ତକ୍ଷଣେ ଆଚମନ କରି। କର ଚରଣ ଧୋଇ ଜଳେ ମୌନେ ବସିଲେ ନିଶ୍ଚଳେ। ଗାୟତ୍ରୀ ମନ୍ତ୍ର ପ୍ରଣିଧାନ କରି ଚିନ୍ତିଲେ ବ୍ରହ୍ମଧାମ। ତକ୍ଷଣେ ଦିତି ଉଠି ବେଗେ ବସ୍ତ୍ର ଆଚ୍ଛାଦି ସର୍ବଅଙ୍ଗେ। ସଲଜ୍ଜେ ଅଧୋମୁଖ ହୋଇ କହେ କଶ୍ୟପ ମୁଖ ଚାହିଁ। ଦିତିରୁବାଚ ଏ ଗର୍ଭ ହୋଇବ ମୋହର ସ୍ୱଭାବେ ମହାଭୟଙ୍କର। ପ୍ରାଣୀଙ୍କ ତେଜ ସେ ହରିବ ଦୁର୍ବୁଦ୍ଧି ପଣେ ଦୁଷ୍କ ଭାବ। ଅବଜ୍ଞା କରି ନିଜ ପତି ମୁଁ ଯେ ଆଚରିଲି ଅନୀତି। ଯୋଗୀନ୍ଦ୍ର ନମୋ ତୋ ଚରଣେ ତୋର ବିହାର ଭୂତ ଗଣେ। ସର୍ବବିନାଶ ଦଣ୍ଡଧର ତୋ ଦଣ୍ଡୁ ଦୁର୍ଦଣ୍ଡ କ୍ରୋଧର। ତୋ ଭୂମି ରୂପ କ୍ଷମାପତି ନମୋ ନମସ୍ତେ ପ୍ରଭୁ ଗତି। ଗର୍ଭ ଆମିଷ ମନ ଦେଇ କହେ କଶ୍ୟପ ମୁଖ ଚାହିଁ। ତକ୍ଷଣେ ଧ୍ୟାନ ଛାଡ଼ି ବେଗେ ମୁନି କହନ୍ତି ପତ୍ନୀ ଆଗେ। କଶ୍ୟପ ଉବାଚ ଭୋ ସଖୀ ଶୁଣ ଶୁଦ୍ଧ ଚିତ୍ତେ ଏ କର୍ମ ତୋହର ଆୟତେ। ମୁହୂର୍ତ୍ତ ଦୋଷ ଭୟଙ୍କର ଦେହ ହେଳନ କର୍ମ ତୋର। ଏ ଦୋଷ ତୋର କର୍ମ ଗତେ କର୍ମ ହୋଇବ ବିନା ସୂତ୍ରେ। ସୃଷ୍ଟି ହୋଇବ ଏ ଶୟଳେ ତପ ସାଧନେ କର୍ମ ଫଳେ। ଏ ତିନି ପୁରେ ରାଜା ଗଣେ ସକଳେ ଖଟିବେ ଚରଣେ। ଧନ ଜୀବନ ସେ ହରିବେ ପ୍ରାଣୀଙ୍କୁ ଦୁଃଖ ସୁଖ ଦେବେ। ନିର୍ଦୋଷ ପ୍ରାଣୀଙ୍କ ମାରଣେ ପରର ମଣି କରସଣେ। ମହାନ୍ତ ଜନେ କୋପ ଜାତ ବଳେ ହରିବେ ବେନି ଭ୍ରାତ। ତାହାଙ୍କ ଦେଖି ଦୁଷ୍ଟପଣ କୋପିବେ ଦେବ ନାରାୟଣ। ଏ ଭୂମି ମଧ୍ୟେ ରୂପ ବହି ବିଷ୍ଣୁ ମାରିବେ ବେନି ଭାଇ। ଇନ୍ଦ୍ର ଯେ ସନେ ବଜ୍ର ଧରେ ଘୋର ପର୍ବତ ଦର୍ପ ହରେ। ଦିତ୍ୟୁବାଚ ଭୋ ନାଥ ମୋର ପୁତ୍ର ଯେବେ ସମ୍ଭବ ଦୃଷ୍ଟି କର୍ମ ଭାବେ। ବିଷ୍ଣୁର ଶସ୍ତ୍ରେ ହେବେ ନାଶ ଏଣେ ମୋହର ନାହିଁ ରୋଷ। ତହିଁ କି ଡର ମୋର ନାହିଁ ବ୍ରାହ୍ମଣ ସାପକୁ ଡରଇ। ବ୍ରାହ୍ମଣ କୋପେ ଯେ ମରନ୍ତି ପ୍ରାଣୀଙ୍କ ବଧ ଆଚରନ୍ତି। ତାହାଙ୍କୁ ନାହିଁ ସୁଖ ଲେଶ ନରକେ ହୁଅନ୍ତି ପ୍ରବେଶ। କଶ୍ୟପ ଉବାଚ କର୍ମ ବଳେ ବୀର୍ଯ୍ୟ ଯୋନି
जन्म लभन्ति देह घेनि अशेष दुख फल भोगे भुञ्जन्ति जीवन संजोगे संसारे शोक अनुतापे जेबा अर्जिबे बल दर्पे विष्णुर हस्ते प्राण देई संभूत रूपे बेनि भाई ताहांको पुत्रंकर मध्ये विष्णुर भक्त अनुबादे होइबे विष्णु भक्त सार अतुल्य सुख सुविचार ताहार सत इह लोके विष्णु भक्ति मन सुखे ताजस गाई निरंतरे तरिबे भव संसारे जार प्रसन्ने संसार होइबे माया बंधु पार से महाभागवत वाणी जाजस गाई तोरे प्राणी से विष्णु भावती रेके अंते मिलिबे विष्णु लोके तु पुणी देखिबु ता मुख लभिबु अतिशय सुख सुकर्म करी सुकुमार कर्णे कुंडल हृदयहार मैत्रेय उवाच पुत्र पुत्रर गुण गुणी वैष्णव गुणे शिरोमणि अंतर आत्मा गति तो से स्वामी को न मिला हर से दितिक पर संवाद शुण सुजने ज्ञान भेद तृतीय स्कंधे भागवत कहई विप्र जगन्नाथ इति श्रीमद्भागवते महापुराणे पारमहंस्यां संहितायां वैयासिक्यां तृतीय स्कंधे दितिकश्यप संवादे नाम 14 अध्याय। 15 अध्याय। मैत्रेय उवाच द्वितीय उदरे शून्य मार्गे से प्रजापति तेज वीर्ये सते वर्ष द्वेद मते गर्भे धइला भय चित्ते देवदलन तेज शुणी अंतरे भाळई तरुणी न जाने कली एड़े कर्म कामे होइली मति भ्रम दैव जोगे बलियार कि करी पारे सुर नर एवे हो शुण कुरुबीर संसारे हुए अंधकार एकाल महिमा जे जाने आगम निगम प्रमाणे देवाउचु तो देव देव जगन्नाथ आम्भे सकळे तोर भृत्य तो परात्पर भाव ग्राही जगत माया बळे मोही गृहस्थ गुण भाव बही तो रूप न जानती केही मन पवन हृदय छंदी इंद्रिय समूहे निरोधी तोर प्रसन्ने जे लभन्ति ताहांको नाही भय भीति जार वचने राजा गणे भावेण थान्ति अनुक्षणे तरन्ति भव भय त्रास तो नाथ नादि पुरुष आम्भर सुख लाभ जये भोनाथ कर तो पाए निगम मार्गे तांक गति त्रिदश भोगे कलारती दितिर गर्भे पुत्र हेला से भये भुवन कंपिला ए सर्व दिशे अनुतेजे दहिबा
ପ୍ରାୟ ସେ ବିରାଜେ। ଏମନ୍ତେ ଦେବେ ସ୍ତୁତି ଶୁଣି ସମ୍ଭ୍ରମ ଚିତ୍ତେ କୁଶ ପାଣି। ଶବଦ ଭେଦେ ବ୍ରହ୍ମବର ଦେବଙ୍କୁ କହନ୍ତି ମଧୁର। ବ୍ରହ୍ମବାଚ ଶୁଣ ସକଳ ଦେବଗଣ କହିବା ଏଥିର କାରଣ। ତୁମ୍ଭର ପୂର୍ବ ସୃଷ୍ଟି ଭାବେ ମୁଁ ଯେ ବସିଲି ଧ୍ୟାନ ଭାବେ। ସନକ ଆଦି ଚତୁର୍ଭ୍ରାତେ ଜନ୍ମିଲେ ମୋର ଶୁଦ୍ଧ ଚିତ୍ତେ। ଊର୍ଦ୍ଧ୍ୱେ ଜନ୍ମିଲେ ଶୁଦ୍ଧ ଚେତା ଏଣୁ ହୋଇଲେ ଊର୍ଦ୍ଧ୍ୱରେତା। ଗଗନ ମାର୍ଗେ ତାଙ୍କ ଗତି ସକଳ ଭୁବନେ ମିଳନ୍ତି। ଏକା ବିଖ୍ୟାତ ମୋର ଶିକ୍ଷା ନିଶ୍ଚେ ପରମହଂସ ଦୀକ୍ଷା। ଧୂଳି ଧୂସର ଦିଗମ୍ବର ନିତ୍ୟ ନିର୍ଭୟ ଅଗୋଚର। ଏମୁନି ଗଣେ ଏକ ଦିନେ ମିଳିଲେ ବିଷ୍ଣୁର ଭୁବନେ। ଅଚ୍ୟୁତ ବୈକୁଣ୍ଠ ବିହିତ ସର୍ବଦେବତା ନମସ୍କୃତ୍ୟ। ଯହିଁ ପୁରୁଷେ ଯାହା ସୁଖେ ବସନ୍ତି ବିଷ୍ଣୁର ସମ୍ମୁଖେ। ସର୍ବେ ବସନ୍ତି ବିଷ୍ଣୁ ରୂପେ ବିନାଶ ନାହିଁ କାଳ କଳ୍ପେ। ନିମିଷେ ନିମିଷ ଆଚାରେ ହରିଙ୍କୁ ଭଜନ୍ତି ବେଭାରେ। ଯହିଁ ଆଦି ପୁରୁଷ ହରି ଭକ୍ତ ବତ୍ସଳ ରୂପ ଧରି। ସର୍ବଗୋଚର ଦୃଷ୍ଟିପାତେ ବିଷ୍ଣୁଙ୍କ ସଙ୍ଗ ବିରତେ। ନିର୍ମଳ ସତ୍ୟ ଯୁଗେ ହରି ସୁଜନ ସମ୍ଭବ ବିସ୍ତାରୀ। ଯହିଁ ବିମଳ ନାମେ ବନ ଆନନ୍ଦେ କଳ୍ପ ବୃକ୍ଷ ସ୍ଥାନ। ସକଳ ଋତୁ ଯହିଁ ବସେ ଅନ୍ୟ ସେ ରହି କଳ୍ପ ପାଶେ। ଯହିଁ ବିମାନ ଶତ ଶତ ଦିବା କାମିନୀ ଯୁଥ ଯୁଥ। କୋଟି ଶଶାଙ୍କ ରୂପ କାନ୍ତି ବିଷ୍ଣୁର ରୂପ ଗୁଣ ଜ୍ୟୋତି। ବିଶ୍ରାମ ପୁଣ୍ୟ ଜଳ ସ୍ଥଳେ ମଧୁମାଧବ ଗନ୍ଧ ଭୋଳେ। ନାନା ପକ୍ଷୀଏ ରସ ଭରେ କୋକିଳେ ଡାକନ୍ତି ସୁଖରେ। ଚକ୍ରବାକ ଆଦି ସାରସ ଭୃଙ୍ଗ ଭୃଙ୍ଗିଣୀ ସୁପ୍ରକାଶ। ସର୍ବେ କରନ୍ତି ହରି ଗାଥା ଏଭାବେ ଖଣ୍ଡେ ଭବ ବ୍ୟଥା। କୁନ୍ଦ କୁବୁଜ ଯେ ମନ୍ଦାର ଉତ୍ପଳ ଚମ୍ପକ ବକୁଳ। ପୁନାଗ ଅଗ୍ର ପାରିଜାତ ତୁଳସୀ ବନ ସୁଲଳିତ। ନାନା କୁସୁମେ ପରିମଳ ସୁଗନ୍ଧ ସମୀର ଶୀତଳ। ମୁକୁତା ବୈଦୁର୍ଯ୍ୟ ଯେ ହେମ ସହସ୍ର ସମୂହ ବିମାନ। ଶୋଧନ୍ତି ଶତ ଶତ ଯହିଁ ବସନ୍ତି କୃଷ୍ଣ କଥା ଗାଇ। ପରମ ଲକ୍ଷ୍ମୀ ଯହିଁ ନିତ୍ୟେ ନୀଳଲୋହିତ ପଦ୍ମ ହସ୍ତେ। ସୃଷ୍ଟି କଳ୍ପଇ ପୁରେ ବସି ବାଦନ ପୁରୀ ବାଦ୍ୟ ଘୋଷି। ସୁବର୍ଣ୍ଣା ସ୍ୱସ୍ଥ ଗୃହ ମଧ୍ୟେ ବିରାଜେ ଭୁବନ ଆନନ୍ଦେ। ପଦ୍ମକଳ୍ପିତ ସେ ରଜନୀ ପାବନୀ ପଦ୍ମ করে ঘেনি। বিষ্ণুর অনুগ্রহ আসে তুলসী বন পুষ্প বাসে।
ସେବନେ ପଶେ ପୁଷ୍ପ ଗନ୍ଧ, ତୀରେ ପ୍ରବଳ ତଟ ସ୍କନ୍ଧ। ଏପୁରେ ଶତ ପାପୀ ଜନ, ପ୍ରବେଶେ ନୁହନ୍ତି ଭାଜନ। ସେ ଅନ୍ୟ ଆତ୍ମାରତି କରେ, ଗୋବିନ୍ଦ ଗୁଣ ନ ସୁମରେ। ଦୁଷ୍କୃତେ ଯେ ଜନର ମନ୍ତି, ନରକ ମାର୍ଗେ ତାର ଗତି। ସେ କାହିଁ ମଣିବେ ସେ ପୁରେ, ନରକେ ପଡ଼ନ୍ତି ନିର୍ଭରେ। ଯେ ଯୋଗ ମାର୍ଗେ ଅନୁବାଦେ, ଦମ୍ଭେ କଠୋର ତପସାଧେ। ମନ ପବନ ହୃଦେ ଛନ୍ଦି, ଚଞ୍ଚଳ ଇନ୍ଦ୍ରିୟ ନିରୋଧୀ। ଯେଣେ ଗୋବିନ୍ଦ ଭାବ ନାହିଁ, ସେ ପୁରେ ପଶିବେ ସେ କାହିଁ। ବିଷ୍ଣୁର ମାୟା ବଳେ ବୁଡ଼ି, ଜନ୍ମ ମରଣେ ଥାନ୍ତି ପଡ଼ି। ବ୍ରହ୍ମାଦି ଦେବତା ଚରଣେ, ଏ ଯେ ଖଟନ୍ତି ଅନୁକ୍ଷଣେ। ନିଗମ ମାର୍ଗେ ଗାଥା ଗାଇ, ପାଦେ ଖଟନ୍ତି ବଳିଯାଇ। ବିଷ୍ଣୁର ଯଶ ଗୁଣ ଗାଥା, ନିତ୍ୟ କରନ୍ତି ମନେ ଚିନ୍ତା। ଆନନ୍ଦେ ଅଶ୍ରୁ ବହେ ନେତ୍ରେ, ଲୋମହରସ ସର୍ବଗାତ୍ରେ। ଏମନ୍ତେ ବିଷ୍ଣୁର ଭୁବନେ, ପଶିଲେ ବ୍ରହ୍ମାର ନନ୍ଦନେ। ଯହିଁ ପୁରାଣ ଇତିହାସ, ଆଗମ ନିଗମ ପ୍ରକାଶ। ତହିଁ ବେଦାନ୍ତ ଯୋଗ ମାର୍ଗେ, ଶ୍ରୁତିଏ ଥାନ୍ତି ସାଂଖ୍ୟ ଯୋଗେ। ସ୍ତୁତି କରନ୍ତି ଅନୁଧ୍ୟାନେ, କୃଷ୍ଣ ଚରିତ ଗୁଣ ଗାନେ। ହେମନ୍ତେ ଶାସ୍ତ୍ର ମୂର୍ତ୍ତି ମନ୍ତ୍ରେ, ଯହିଁ ସେବନ୍ତି ଅବିରତେ। ଯେପୁରେ ପଶି ମନ ସୁଖେ, ଆନନ୍ଦେ କୃଷ୍ଣ ପାଦ ଦେଖେ। ନିରତେ ହରି ଗୁଣ ଚିନ୍ତି, ବିଷ୍ଣୁ ମାୟାରେ ନ ପଡ଼ନ୍ତି। ଚାରି କୁମର ଏକ ମେଳେ, ଆନନ୍ଦେ ପଶିଲେ ସେ ଦ୍ୱାରେ। ସପ୍ତମ ଦ୍ୱାରେ ଯାନ୍ତେ ବଳେ, ଆଗେ ମିଳିଲେ ଦ୍ୱାର ପାଳେ। ଦିଶନ୍ତି ବିଷ୍ଣୁ ରୂପ ତେଜ, ସୁବର୍ଣ୍ଣ ବେତ ଘେନି ତେଜ। ସେ ବ୍ରହ୍ମା ପୁତ୍ରେ ଚତୁର୍ଭୁଜେ, ମିଳିଲେ ବିଷ୍ଣୁ ସନ୍ନିଧାନେ। ଦ୍ୱାରକ ବାଟ ହେମମୟେ, ପ୍ରାଣୀ ନୟନ ମନ ମୋହେ। ସେ ଦ୍ୱାରେ ମିଳି ଚତୁର୍ଭାଇ, ଦ୍ୱାର ରୁନ୍ଧିଲେ ବେନି ଭାଇ। ସେ ଚତୁର୍ଭାଇ ବ୍ରହ୍ମା ସୁତ, ଦେବଙ୍କ ପରେ ସୂର୍ଯ୍ୟ ଜାତ। ସ୍ୱଭାବେ ସର୍ବ ସେ ଅଟନ୍ତି, ବାଳକ ପ୍ରାୟ ତାପଗତି। ପଞ୍ଚବରଷ ପୁତ୍ର ପ୍ରାୟେ, ଦିଶନ୍ତି ବସ୍ତ୍ର ନାହିଁ ଦେହେ। ଭଲ ନ ଦେଖି ତାଙ୍କ ରୂପ, ହୃଦେ ବସିଲା ମହାକୋପ। ତକ୍ଷଣେ ଅତି କୋପ ଭରେ, ନିରୋଧ କଲେ ଚତୁର୍ଦ୍ୱାରେ। ଖେଳନ୍ତି ଅନ୍ୟ ଅନ୍ୟ ଚାହିଁ, ଏ ଭାବ ଏ ପୁରେ ତ ନାହିଁ। ମୁଁ ନୟଉଛୁ ଏ ଦ୍ୱାର ପାଳ ବେଗେ ଯାଇ, କୋକ ଜନ ପ୍ରାୟ ହୋଇ। ଯେବେ ବୈକୁଣ୍ଠ ପୁରେ ଥାନ୍ତି, ତାକୁ ନ ଲାଗେ ରିପୁ ଭ୍ରାନ୍ତି। କାମାଦି ମତ ବେନି ଭାଇ, ଏ ପୁରେ ଦମ୍ଭେ ଥିବେ କାହିଁ। ସ୍ୱଭାବେ ସର୍ବ ପ୍ରାଣୀ ହୃଦେ,
हरि बसन्ति आत्मा पदे सर्वान्तरे विष्णुरूपी घट आकाश प्राय व्यापी सम सम जहि नाही अन्याय कले बेनी भाई विष्णुर द्वार पाळ पदे गर्व जे कले हृद भेदे कपट धर्म बेनी भाई एपुरे थिबा न जोगाई एबे हो पड़ मही तले जन्मिब सुरर कोळे तृतीय जन्म भोग सारी पुणी लभिब विष्णुपुरी पुणी कहिले दया चित्ते स्वभावे महादृढ़ चित्ते एहांक मध्ये विष्णु भाव कलाए मात्र अंश थिब अर्जिला कर्म आयते जन्म मरण ए जगते ए ब्रह्मदंड निर्बार केबे है नाही प्रतिकार एबे हो शुण सुरगण ताहा जानिले नारायण देवदलन कर्म शुणी पुरु बाहर चक्रपाणी द्वारपाळकु दया बही भक्त वत्सल भावग्राही लक्ष्मीर करे देई कर गोविंद होइले बाहर गोविंद चालन्ति चरणे जहि अछन्ति मुनि जने परमहंस दीक्षा पाई तेजे प्रचंड चतुर्भाई कोप करन्ति महातपे गोविंद मिलिले समीपे जाहार दर्शनार्थे जोग साधन्ति मुनि मते लक्ष्मी जाहार परिबारी करे चामर छन्ति धरी बक्षरे मुक्ता माला सोहे हेमादि रत्ने शोभा पाए प्राणानुमुख भगवान किबा सुंदर अनुपम स्नेह दयारे सर्वजन रूपे मोहिले आत्मा मन श्याम सुंदर पृथुभारे सुसंच मन हर घरे कौस्तुभमणि कंठे सोहे अशेष जन मन मोहे पीत बसन कटी माझे कनक मेखला विराजे उरे लंबई बनमाळ सुंदर काकपोळ केऊर कंकण विराजे रूपे कोटिए काम गंजे ब्रह्मा शंकर देव मन मोहन रूपे होई छन्न स्थिरे लोचन स्तंभीभूत देखि तृपत होई चित्त से हरि चरणार बिंदे सकल तुलसी आनंदे पवन नासा द्वारे स्फुरे चित्त स्फुरणे क्षोभ करे कृष्ण सुंदर मुख त्रास जेने असित पद्मकोश बिंब धरे मंदहास अशेष प्राणी मन तोष से रूप देखी पूर्ण चित्ते आनंद होई पाद गते अरुण देखी नखपंती निश्चल लोचन धरंती
ଯାହାର ଗତି ଯୋଗ ମାର୍ଗେ ଧ୍ୟାନେ ଚିନ୍ତନ୍ତି ମୁନି ବର୍ଗେ ସେ ରୂପ ପ୍ରତ୍ୟକ୍ଷ ଗୋଚରେ ଦେଖିଲେ ମୋହର କୁମରେ କୁମାର ଉଚୁ ତକ୍ଷଣେ ଶିରେ କର ଦେଇ କହନ୍ତି କୃଷ୍ଣ ମୁଖ ଚାହିଁ ସେ ହରି ପ୍ରାଣୀଙ୍କ ଶରୀରେ ଅନ୍ତର ହୃଦୟ ବାହାରେ ସାଧୁ ଅସାଧୁ ଯାର ନାହିଁ ତାର ମହିମା କେବା କହି ସେ ହରି ଆମ୍ଭ ଦୃଷ୍ଟି ପଥେ ପ୍ରତ୍ୟକ୍ଷେ ମିଳିଲେ ଅଗ୍ରତେ ଯାହାର ଗୁଣ କର୍ମ ଗାଥା ଏକାନ୍ତେ ବସି ଆମ୍ଭ ପିତା କହିଲେ ଯେ ମନ ଆନନ୍ଦେ ବ୍ରହ୍ମାଦି ଗ୍ରନ୍ଥ ଅନୁବନ୍ଧେ ସେ ପୁଣି ଆମ୍ଭ କର୍ଣ୍ଣ ଦ୍ୱାରେ ରହିଲା ହୃଦୟ ବିବରେ ତୁ ନାଥ ତତ ପରମାର୍ଥ ଧ୍ୟାନେ ଚିନ୍ତନ୍ତି ମୁନି ଶାନ୍ତ ତୋ ଧ୍ୟାନ ଅତି ଶହେ ଗୁଣେ ଯେବା ଚିନ୍ତନ୍ତି ଅନୁକ୍ଷଣେ ସଂସାର ଅନୁତାପେଛନ୍ତି ସୁହୃଦ ମାର୍ଗେ ଭକ୍ତି ଚିନ୍ତି ହୃଦେ ଯେ ସ୍ଥାପି ତାଙ୍କ ରୂପ ବେଗେ ଛାଡ଼ନ୍ତି ତିନି ତାପ ତାର ପ୍ରସାଦେ ଅନ୍ୟ ଏକେ ଯେ ପ୍ରାଣୀ ତରନ୍ତି ନରକେ ଭୋଦେବ ତୋହର ଚରଣେ ଯେ ପ୍ରାଣୀ ପଶନ୍ତି ଶରଣେ ତୋର ପ୍ରସାଦେ କରି ଭ୍ରାନ୍ତି ଘୋର ସଂସାରୁ ସେ ତରନ୍ତି ଭୋନାଥ କମଳାର ମଣ ଅନାଦି ପରମ କାରଣ ଯେ ଯଶ ଶୁଣେ କର୍ଣ୍ଣ ମାର୍ଗେ ତୋ ନାମ ଗୁଣେ ଜିହ୍ୱା ଅଗ୍ରେ ତୋର ଚରଣେ ଲୋଭ ଭ୍ରାନ୍ତି ଆତ୍ମାରେ ଜଡ଼ ବୁଦ୍ଧିମତି ଏମନ୍ତ ମୋର ଚାରି ପୁତ୍ରେ ନ ମିଳେ ବିଷ୍ଣୁ ପଦାଗ୍ରତେ ତୃତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାಂ ବୈୟାସିକ୍ୟାಂ ତୃତୀୟ ସ୍କନ୍ଧେ ଶ୍ରୀକୃଷ୍ଣ ବିଜये ବ୍ରହ୍ମା କୁମାର ଦର୍ଶନେ ନାମ ପଞ୍ଚଦଶ ଅଧ୍ୟାୟ। ଷୋଡ଼ଶ ଅଧ୍ୟାୟ। ବ୍ରହ୍ମା ଉବାଚ ଏମନ୍ତେ ମୁନିଙ୍କ ବଚନ ଶୁଣି ସନ୍ତୋଷ ଭଗବାନ ମୁନିଙ୍କ ମୁଖ ଚାହିଁ ଭଣି ମଞ୍ଜୁ କୋମଳ ସୁଧା ବାଣୀ। ଶ୍ରୀ ଭଗବାନ ଉବାଚ ଜୟ ବିଜୟ ବେନି ଭ୍ରାତେ ମୋ ଦ୍ୱାରେ ଥାନ୍ତି ଅବିରତେ ମୋର ଉପାସନ ମାନ ମନ ଦ୍ୱାରି ଅଟନ୍ତି ବେନି ଜନ କଳ୍ପନା କରି ଏବେ ମତେ କୋପ ଦଂଶିଲା ତୁମ୍ଭ ଚିତେ ଏ ବ୍ରହ୍ମ ଦଣ୍ଡ ଏ ପାଇଲେ ଅନ୍ୟଥା ନୁହେଁ କାର ବୋଲେ ମୁଁ ପ୍ରଶ୍ନ ମନ୍ତ୍ର କଲି ଚିତେ ଦେବଦଳନ ଅନୁମତେ ଅସାଧୁ କର୍ମ ଯେ କରନ୍ତି ମୋ ଅପରାଧ ଦଣ୍ଡ ପାନ୍ତି ତା ଜୟ ସଂସାରେ ପ୍ରକାଶୀ ବ୍ୟାଧି ଯେ ସନେ ରୂପ ନାଶୀ ଯାହାର ଗୁଣ ଏ ସଂସାରେ ଯେହ୍ନେ ନିର୍ମଳ ସାଧୁ ଧୀରେ ଶ୍ରବଣ ପୁଟେ କରି ପାନ ସଂସାରୁ ତରେ ସର୍ବଜନ ସେ ବୈକୁଣ୍ଠ ନାଥ ମୁହିଁ ତୁମ୍ଭର ଭାବ ହୃଦେ ବହି
ତୁମ୍ଭର କୋପେ ଅତିରେକେ ମିଳିଲୁ ତୁମ୍ଭର ସମୀପେ। ତୁମ୍ଭର ଭାବ ଦୂର କରି ଅତ୍ୟନ୍ତ କୋପ ହୃଦେ ଧରି ବହିଲେ ଦ୍ୱାର ପାଳ ଦଣ୍ଡେ ବ୍ରାହ୍ମଣ ତେଜରୁ ପ୍ରଚଣ୍ଡେ। ଜାପାଦ ରେଣୁ ଆଶ୍ରେ କରି ସେବନ୍ତୀ ଯହିଁ ବ୍ରହ୍ମଚାରୀ। ମନ ପ୍ରାଙ୍ଗଣେ ମନ ହରେ ସକଳ ପ୍ରାଣୀ କି ନିସ୍ତରେ। ମୋରୂପେ କମଳା ନିରତେ ପ୍ରେମାନୁଜାତ ହୃଦ ଗତେ। ମତେ ବ୍ରାହ୍ମଣ ବେଦ ମାର୍ଗେ ଯଜ୍ଞେ ପୂଜନ୍ତି ହବିର୍ଭାଗେ। ଦଧିଓଦନେ ଘୃତ ପଥେ ମଧୁ ସଂଯୁକ୍ତେ ବେଦ ମତେ। ଏଣେ ମୋହର ତୋଷ ନାହିଁ ବ୍ରାହ୍ମଣ ଦେହେ ମୁଁ ବସଇ। ବ୍ରାହ୍ମଣ ମୁଖେ ଯେବେ ଭକ୍ଷେ ମୁହିଁ ଭକ୍ଷୟିତା ପ୍ରତ୍ୟକ୍ଷେ। ବ୍ରାହ୍ମଣ ପାଦର ଜବଳେ ମୁହେଁ ସଂସାର ଜନ ମେଳେ। ବ୍ରାହ୍ମଣ ପାଦ ରେଣୁ ବହି ସଂସାର ହିତେ ମୋର ଦେହି। ବ୍ରାହ୍ମଣ ଦୋଷ ଯେବା ସହେ ତା ପାଦ ଜଳ ଅର୍ଘ୍ୟ ଦେହେ। ଚନ୍ଦ୍ର ସହିତେ ଅତିରେକେ ପବିତ୍ର ହୁଅନ୍ତି ତିନି ଲୋକେ। ବିପ୍ର ଶରୀର ମୋର ତନ ଏଣୁ ଦୁଃସହ ବିପ୍ର ମନ୍ୟୁ। ଯେ ଭେଦ ବୁଦ୍ଧି ନ ବିଚାରି ମତେ ଚିନ୍ତନ୍ତି ଜ୍ଞାନ କରି। ବ୍ରାହ୍ମଣ ଅପରାଧ କଲେ କେବେ ହେ ସଂସାରୁ ନ ତରେ। ବ୍ରାହ୍ମଣ ଗାଭୀ ଦୁଗ୍ଧବତୀ ରକ୍ଷକହୀନ ପ୍ରାଣୀ ଚିନ୍ତି। ଏ ଯେ ଅଟନ୍ତି ମୋ ଶରୀର ଏକଥା ନିଶ୍ଚୟ ମୋର। ଏହାଙ୍କୁ ଭେଦ ଦୃଷ୍ଟି କଲେ ପାପନାଶଇ ଦୃଷ୍ଟି ଭଲେ। ଯମର ଗୃଧ୍ର ରୂପୀ ଦୂତ ଚଞ୍ଚୁରେ ନାଶେ ଦୃଷ୍ଟି ପଥ। ବ୍ରାହ୍ମଣ ଦେହେ ଦ୍ରୋହ ଚିନ୍ତି ଏ ଭବ ସିନ୍ଧୁ ନ ତରନ୍ତି। ତୁମ୍ଭର ଗତି ଭଜି ନିତ୍ୟେ ଭ୍ରମନ୍ତି ଘୋର ମାୟା ପଥେ। ତୁମ୍ଭେ ବ୍ରହ୍ମ ସାପ ଫଳେ ତୃତୀୟ ପାପ ଦୁଷ୍ଟ କୂଳେ। ଦୁଷ୍ଟ ଆଚାର କର୍ମ କରି ଧର୍ମ ଧର୍ମ ନ ବିଚାରି। ଏବେ ବିପ୍ରଙ୍କର ତ ସେ ପୁଣି ମିଳିବେ ମୋର ପାଶେ। ପୁଣି ମୁଁ ତୁମ୍ଭ ଉପକାରେ କହିବି ଶରୀର ସଂସାରେ। କରିବି ତୁମ୍ଭଙ୍କୁ ନିସ୍ତାର ଏମନ୍ତ କହି ଚକ୍ରଧର। ଏମନ୍ତେ ବିଷ୍ଣୁ ମୁଖ ବାଣୀ ସନ୍ତୋଷେ ବିପ୍ରବର ଶୁଣି। ବିଷ୍ଣୁର ଭକ୍ତି ହୃଦେ ବହି କହନ୍ତି ଶିରେ କର ଦେଇ। ଋଷିଗଣ ଉବାଚ ଭୋ ଦେବ ଦେବ ଲକ୍ଷ୍ମୀପତି ଆମ୍ଭେ ନ ଜାଣୁ ତୋର ଗତି। ଆମ୍ଭଙ୍କୁ ଅନୁଗ୍ରହ କରି ଯାହା କହିଲ ନରହରି। ବ୍ରାହ୍ମଣ ଦେବତା ମହିମା ତୋ ଗତି ନ ଜାଣନ୍ତି ବ୍ରହ୍ମା। ତୁ ପୁଣି ବିପ୍ରଦେବଙ୍କର ଆତ୍ମା ସୁହୃଦ ଶକ୍ତି ଧର। ସକଳ ଘଟେ ତୋର ବାସ ତୋ ନାଥ ସର୍ବଜ୍ଞ ପୁରୁଷ। ଧର୍ମ ତ ଶରୀରୁ ପ୍ରକାଶ ଯେ ଧର୍ମେ ସୃଷ୍ଟି ପାପ ନାଶ। ତୋ ନାଥ ନିର୍ବିକାର ବ୍ରହ୍ମ ଯେ ଦେବ ଦେବ ବୁଦ୍ଧି କର୍ମ। ତାହାଙ୍କ ଅନୁଗ୍ରହେ ଜନ୍ମ ଧନ ସଞ୍ଚୟ ଦେଇ ମନ। ତୋ ପାଦ ପଦ୍ମ ସେବା ଫଳେ
ମୃତ୍ୟୁ ଜିଣଇ ଭବୁ ହେଳେ ତୁ ଅଟୁ ହେମନ୍ତ ପୁରୁଷ ଅନ୍ୟର ଅନୁଗ୍ରହେ ଆସ ଅନ୍ୟାନ୍ୟ ଅର୍ଥ କାମେ ଜନ ଲକ୍ଷ୍ମୀ ସେବନ୍ତି ଅନୁଦିନ ସେ ଲକ୍ଷ୍ମୀ ତୋହର ସେବାରେ ଲିପ୍ତ ଥାନ୍ତି ସଦା କାଳେ। ଶ୍ରୀ ଭଗବାନ ବାଚ ହେମନ୍ତ ମୁନିଙ୍କ ବଚନ ଶୁଣି ସନ୍ତୋଷ ଭଗବାନ ବ୍ରହ୍ମ ସ୍ୱଭାବ ଚିତ୍ତେ ବହି କହନ୍ତି ବିପ୍ରଙ୍କୁ ଅନାଇ ଜୟ ବିଜୟ ବେନି ଭାଇ ତୁମ୍ଭ ଚରିତେ କ୍ରୋଧ ହୋଇ ଅସୁର ଜନି ପାଇବେ ସୁହୃଦ କର୍ମ ଆଚରିବେ ପୁଣି ଯେମନ୍ତ ମୋର ପୁରେ ସୁବର୍ଣ୍ଣ ବେତ ଧରି କରେ ପୁଣି ଏ ବୈକୁଣ୍ଠର ପାଶେ ଯେବେ ତୁମ୍ଭର ମନ ତୋଷେ ସେ ଚାରି ମୋହର ନନ୍ଦନ ତକ୍ଷଣେ ଆନନ୍ଦ ବଚନ ବିଷ୍ଣୁର ମୁଖ ଶୁଣି ତ ସେ ବେଗେ ମିଳିଲେ ବିଷ୍ଣୁ ପାଶେ ସ୍ୱଭାବେ ବିଷ୍ଣୁର ଭୁବନେ ଯହିଁ ନ ଜାନ୍ତି ଦୁଷ୍ଟ ଜନେ ବିଷ୍ଣୁର ପାଦେ ସେ ମିଳିଲେ ଆନନ୍ଦେ ନିଜ ସ୍ଥାନେ ଗଲେ ଦ୍ୱାରପାଳଙ୍କ ମୁଖ ଚାହିଁ କହନ୍ତି ପ୍ରଭୁ ଭାବଗ୍ରାହୀ ତୁମ୍ଭେ ଯେ ଧରଣୀ ମଣ୍ଡଳେ ଜନ୍ମିବ ଅସୁରଙ୍କ କୋଳେ ତୁମ୍ଭ କୁଶଳ ମୁଁ କରିବି ତୃତୀୟ ଜନ୍ମେ ଉଦ୍ଧାରିବି ଏଥକୁ ସୂଚନା ନ କର ମୋର ବଚନ ଦୃଢ଼େ ଧର ମୁଁ ବା ସମର୍ଥ ଅଟଇ ବ୍ରାହ୍ମଣେ କପକୁ ଡରଇ ସେ କଥା କମଳା ସମୀପେ କହି ମୁଁ ଅଛି ପୂର୍ବ କଳ୍ପେ ବ୍ରହ୍ମ ହେଳନ ଯେ କରନ୍ତି ମୋହ ଦୋଷରେ ସେ ଭ୍ରମନ୍ତି ତୁମ୍ଭର ଧାରଣା ନିମନ୍ତେ ମୁଁ ଦେହ ବହିବି ଜଗତେ ଯେ କୀର୍ତ୍ତି ରହିବ ମୋ ଯଶ ଶୁଣନ୍ତେ ପାପ ଜୀବନାଶ ମୋ କଥା ଭୁବନ ପାବନି ଯେ ଭୂମି ମଧ୍ୟେ ଦେହ ଘେଣି କରିବେ ଶ୍ରବଣ କୀର୍ତ୍ତନ ଶୁଣି ତରିବେ ସର୍ବଜନ ହେମନ୍ତ ଦ୍ୱାରପାଳ କହି ନିଜ ଭୁବନେ ଭାବଗ୍ରାହୀ ବସିଲେ କମଳାର ମେଳେ ଆବୃତ ବିମାନ ସଙ୍କୋଳେ ସେ ଦ୍ୱାରପାଳ ବେନି ଭାଇ ଭାଳନ୍ତି ଚାରି ଦିଗେ ଚାହିଁ ତକ୍ଷଣେ ଅଧର ଶୁଖିଲା ଆତ୍ମାରୁ ବିଷ୍ଣୁ ତେଜ ଗଲା ତକ୍ଷଣେ ହତ ଗର୍ବ ହୋଇ ଅଧବଦନେ ବେନି ଭାଇ ବିଷ୍ଣୁର ଭୁବନେ ପଡ଼ନ୍ତେ ହାହାସବଦ ଶୂନ୍ୟ ପଥେ ସେବେନି ବୀର ଏକ ଭାବେ ତକ୍ଷଣେ ପଶି ଦିତି ଗର୍ଭେ କଶ୍ୟପ ବୀର୍ଯ୍ୟ ଆଶ୍ରେ କରି ଏଣୁ ଭୁବନ ଲୋକେ ଡରି ସେବେନି ଅସୁରଙ୍କ ଦର୍ପେ ଦିତି ଭୁବନ ଦିଶେ କଳ୍ପେ ସେ ବିଷ୍ଣୁ ସୃଷ୍ଟିର କାରଣ ଅନାଦି ପ୍ରଭୁ ନାରାୟଣ ଜାମାୟା ନ ଜାଣନ୍ତି କେହି ସଂସାର ମଧ୍ୟେ ଦେହ ବହି ଆମ୍ଭେ ସକଳେ ଯେ ଚରଣେ ଆଶ୍ରୟ କରି ଭୃତ୍ୟପଣେ ଏ ଭବ ଘୋର ଭୟଙ୍କର ଖଣ୍ଡିବେ ପ୍ରଭୁ ଚକ୍ରଧର ଏମନ୍ତେ ଦେବଗଣ ମଧ୍ୟେ ବିଧାତା କହିଲେ ଆନନ୍ଦେ ସେ ହରି ବ୍ରାହ୍ମଣ ବତ୍ସଳେ ସୁଜନେ ଚିନ୍ତ ଧ୍ୟାନ ବଳେ
ସେ କୃଷ୍ଣ ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାं ତୃତୀୟ ସ୍କନ୍ଧେ ଜୟ ବିଜୟ ଶାପ ବର୍ଣ୍ଣନେ ନାମ ଷୋଡ଼ଶୋऽଧ୍ୟାୟ। ସପ୍ତଦଶ ଅଧ୍ୟାୟ। मैत्रेय उवाच ब्रह्मा वचन देवगणे शुणिले कल्पित कारणे विधाता पादे प्रणमिले आनंदे निज पुरे गले। दितिंक शाप आज्ञा पाई पुत्रंक जन्म से होई। सते बरस पूर्ण हेला बेनी बालक प्रसविला। से बेनी पुत्र जन्म काले निगम द्वंद अंतराले। घोर उत्पात भयंकर देखि कंपिले सुर नर। चर चर अंगे मोहि कंपिला महा भय पाई। दहिबा प्राय अष्ट दिगे दिशन्ति अनल संजोगे। भूमि उल्लक वज्र संगे समुद्र कंपिला तरंगे। एकी सबहई पवन उच्चे करई घोर सोन। घोर प्रचंड बात बळे वृक्षे उड़िले अंतराळे। ध्वनि पूरिला दश दिश निबिड़ अंधार आकाश। गगने जेते ज्योति थिले घोर तिमिर प्रकाशिले। गगने नदी सई पथ तेजे आकाश गला ग्रस्त। नदींक जल सुखी गला नदी तापंक प्रकाशिला। आकाशे चंद्र दिवाकर मंडल दिशे अंधकार। निर्घाते रथ घोष देले जेन्हे गर्जई अंतराळे। भैरव गण पूर्व मुखे नाद करन्ति अति दुखे। करन्ति अति घोर सोन तुंडे की जले हुतासन। शृगाल श्वान आदि खरे नाद करन्ति अति घोरे। गंधर्वे सूर्य मुखे मिली कांदन्ति ऊर्ध्वे मुख तोली। वृक्षों पड़न्ते पक्षी गणे अरण्ये पशु घोर सोने। मूत्र पुरीश उत्सर्गन्ति पति पत्नी महाभीति। गाव दुहन्ते रक्त स्रवे गगने घोर नाद शुभे। आकाश पुरी मेघमाळे प्रत्यह वर्षन्ति गहळे। भृङ्गेरावन्ति शक्तियुक्ते वृक्षे पड़न्ति बिना बाते। आकाशे ग्रह गण मिली शून्ये चाहन्ति तारावळी। ग्रहे करन्ति घोर रण प्रखर दिशे अग्निकोण। उत्पात दिशे गुरुतरे प्रजाए कंपिले निर्भरे। सौनक आदि चारि भाई देखन्ति शून्य मार्गे रही। विश्व संसारे महात्रासे
सृष्टि प्रलय प्राय दिशे हेमंत कश्यप भुवने पुत्रे चढ़ंती दिने दिने स्वभावे कश्यप शरीर दिशई महाभयंकर पर्वत प्राय दिने दिने बढ़िले कश्यप भुवने शिरे किरीट हेममये उच्चे भुवने कि बाख्यए रंग बसन कटी माझे सुरंक मेखला विराजे सर्वसुमन गदा हस्ते नित्य आसन्ति नाना पथे गृहे मिलन्ति घोर नादे भूमिकम्पई बाजी पादे हेमंत पुत्रंकर गति देखि कश्यप प्रजापति नामकरण होम कला बेनी पुत्रंक नाम देला वज्र कठिन देखि बपु ए बड़ हिरण्यकशिपु अनुज चाहि देखि दक्ष कल्पिला नाम हिरणाक्ष दिनकु दिन महाबपु बढ़िला हिरण्यकशिपु तपे ब्रह्मांकु सेवा कला स्वभावे तेजे अनर्गला गदा बुलाई महारोषे बेगे धाइला से हरसे चालन्ते ऋणु झुणु बाजे कुसुम माला गले साजे कंधे पकाई गदावर किया वा देवा पटांतर तार गमन मनोपम देखि पलांती रिपुजम निर्भये बुलंती जगते देव दानव भूमि गते देवतारी पुरी देखी भाड़िले त्रिदश उपेक्षी आकाश मार्गे देव माने छाड़ी पशिले घोर बने बने लुचिले तार दर्पे गरुड़ भये जेन्हे सर्पे स्वर्गे बसिला बेगे जाई देखई स्वर्गे लोक नाही देवता इंद्र राज तुले स्वर्ग संपद छाड़ी गले देखिण इंद्रर संपद अनेक कला घोर नाद मुहूर्ते स्वर्ग पुरे रही पुणे मिलिला मंचे जाई असुर विचारई मने पशिबि वरुण भुवने मोहर प्राय पद बळे के अबा अछंती पाताळे हेमंत मने विचारिला जलधि मध्यरे पशिला स्वभावे विश्वरूपकाये हस्तिर प्राय अवगाहे जले पसन्ते महासुर कंपिला वरुणर पुर भाजिले जल जंतु माने केबा मिलिब तार रणे हेमंत कही पळाइले गभीर जले से पशिले हेमंत वरुण भुवने बहु बरस कोप मने
ভ্রমই করে গদা ধরি কেতারে সমরে উভারি রাত্রে গমন এক দিনে মিলিলা বরুণ ভুবনে বুলাই করে গদা ধরি ঘোর শবদে মহাবলী ମୁଁ ଏବେ ତୋର ଭୁବନରେ ରହିଲି ବହୁ ସମ୍ବତ୍ସରେ ତୁ ମୋତେ ଗଦା ଯୁଦ୍ଧ ଦେବୁ ନଦେଲେ ଭୁବନେ ନଥିବୁ ଏମନ୍ତ ଶୁଣି ତା ବଚନ ଜଳଧିପତି ମହାଛନ୍ନ ନିରକ୍ଷ ଜନ ପ୍ରାୟ ହୋଇ କହଇ ଶିରେ କର ଦେଇ ଭୋବୀର ରହ ଦିନା କେତେ ଶୁଣି ଦାନବ କୋପ ଚିତେ ତୁ ଯୁଦ୍ଧ କର ମୋର ତୋଲେ ନୋହିଲେ ନଥା ଭୁବନରେ ତୁ ଲୋକପାଳ ଶିରୋମଣି ତୋହର ମହିମା ମୁଁ ଜାଣି ମିଳିଲି ତୋହର ସମ୍ମୁଖେ ସମର କର ଆତ୍ମସୁଖେ ଧର୍ମଧାତାଙ୍କ ମଧ୍ୟେ ମେରୁ ବୀରମାନଙ୍କ ଦର୍ପଚରୁ ମୋହର ଦର୍ପ ଏବେ ହର ସୁଖେ ରାଜୁଷି ଜାଗ କର ଏମନ୍ତ ତାର ବାକ୍ୟ ଶୁଣି କୋପେ କହଇ ସାଧୁବାଣୀ ତୁ ବୀର କହୁ ମୋର ହିତେ ମୁଁ ତୋତେ ବୁଝାଇ କେମନ୍ତେ ତୁ ମହାବୀରଙ୍କର ବୀର ମୋ ବୋଲେ କୋପ ତୁ ନ କର ଯେ ତୋର ତୁଲେ ଯୁଦ୍ଧ କରି ମିଳିବ ମୋତେ ଦୟା ଭରି ତୋତେ ମାରିବ ସେ ସମୟରେ ତୁ ପୁଣି ସଂଗ୍ରାମ ଭୂମିରେ ଏ ରୂପ ବହିବୁ ଜଗତେ ତୋହର ପ୍ରାୟ ଦୃଷ୍ଟ ଚିତେ କହଇ ବିପ୍ର ଜଗନ୍ନାଥ ତୃତୀୟ ସ୍କନ୍ଧେ ଭାଗବତ इति श्रीमद्भागवते महापुराणे पारमहंस्यां संहितायां वैयासिक्यां तृतीय स्कन्धे असुर वरुणपुरे युद्ध आरम्भे नाम 17 अध्याय।